ମହାପ୍ରୟାଣ ପର୍ବରେ ଲେଖା ଅଛି, जो लोग कुत्ते पालते हैं ना, ଯୋଉ ଲୋକ କୁକୁରକୁ ପାଳୁଛନ୍ତି, ସେମାନଙ୍କର ସ୍ଥାନ ସ୍ୱର୍ଗରେ ନାହିଁ। ଲେଖା ହେଇଛି ଆଜ୍ଞା। ଆପଣମାନେ କହିବେ ମୁଁ ମନରୁ କହିଲି, ସେଇଥିପାଇଁ ବହିର ନାଁ କହୁଛି। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, କୁକୁର ପାଳିଲେ ସ୍ୱର୍ଗରେ ସ୍ଥାନ ମିଳେନି। କ୍ରୋଧବଶ ନାମକ ରାକ୍ଷସ ତାଙ୍କର ସବୁ ପୁଣ୍ୟ ରାଶିକୁ ହରଣ କରି ନିଏ। ଲେଖା ହେଇଛି। ପାଳନ୍ତୁ ଆଜ୍ଞା, ଜୀବକୁ ପାଳିବେନି କାହାକୁ ପାଳିବେ? ପାଳନ୍ତୁ, କିନ୍ତୁ ଯୋଉ ମୁଁ ଯୋଉ ବିଛଣାରେ ଶୋଇବି, ମୋ କୁକୁର ସେ ବିଛଣାରେ ଶୋଇବ। ମୁଁ ଯୋଉ ଥାଳିରେ ଖାଇବି, ମୋ କୁକୁର ମୋରି ସାଙ୍ଗରେ ଖାଇବ। ମୁଁ ଯୁଆଡେ ଯିବି, ମୋ କୁକୁର ମୋ ସାଙ୍ଗରେ ଯିବ, ଇଏ ନୁହଁ। ଏତେ ପରିମାଣରେ ଭଲ ପାଇଲେ କ୍ରୋଧବଶ ନାମକ ଗୋଟେ ରାକ୍ଷସ ଆପଣଙ୍କର ପୁଣ୍ୟ ରାଶିକୁ ନଷ୍ଟ କରି ଦେଇଥାଏ। ଏହା ପାଳନ କରିବେ ଆଜ୍ଞା, ଜୀବ ପାଳନ୍ତୁ।